ଏଇଟା ଥିଲା ରଜ ଭିଡ଼ିଓ। ସମୟର ଅଭାବେ ତୁ ପୋଷ୍ଟ କରିବା ପାଇଁକା ବହୁତ ଲେଟ୍ ହେଇଯାଇଛି। ହଠାତ୍ ପ୍ଲାନିଂ ହେଇଥିଲା ଗାଁକୁ ଯିବା ପାଇଁକା, ସେଥିପାଇଁକା ରାତାରାତି ଟିକେଟ୍ କରି ବାହାରି ପଡ଼ିଲୁ ଗାଁକୁ। ଆଉ ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଥିଲୁ ଶାଶୁଘର ଗାଁରେ। ଯେହେତୁ ଥିଲା ସେଦିନ ପହିଲି ରଜ, ଗାଁରେ ଅନେକ ଗୁଡ଼ିଏ କାମ ଥିଲା, ଯେଉଁଥିପାଇଁକା କି ମୁଁ ଗାଁରେ କୌଣସି ଭିଡ଼ିଓ ବନେଇ ପାରିନି ଶାଶୁଘରେ। ତ ପହିଲି ରଜ ପାଇଁକା ତ ସମସ୍ତଙ୍କ ଘରେ କାମ ଥାଏ, ଆଉ ଶାଶୁଘର ଯେହେତୁ ବହୁତ କାମ, ତ ସେସବୁ ସାରି ରୋଷେଇବାସ ଖାଇବା ପିଇବା ପରେ ଆମେ ଶୋଇଯାଇଥିଲୁ। ଯେହେତୁ ଆମେ ରାତିରେ ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁକା ଶୋଇପଡ଼ିଥିଲୁ। ଆଉ ସକାଳୁ ସକାଳୁ ହଠାତ୍ ପ୍ଲାନିଂ ହେଇଥିଲା ବାପଘରୁ ଯିବା ପାଇଁକା। ଆଉ ବାପଘର ନାଁ ଶୁଣିଲେ ଝିଅମାନଙ୍କର ଖୁସି ତ ଆପଣମାନେ ମୋ ମୁହଁ ଦେଖି ନିହାତି ଭାବରେ ଜାଣିପାରୁଥିବେ। ତ ଏଇଟା ହେଉଛି ମୋ ଗାଁର NH, ମୋ ଗାଁକୁ ଯିବା ପାଇଁକା ଯେଉଁ NHଟା ଏତେ ଡେଭଲପ୍ କଲାଣି, ଦେଖିକି ଜାଣି ହେଉନି ଯେ ଏଇଟା ଆମ ଗାଁକୁ ଯିବା ପାଇଁକା NH ବୋଲି। ତାପରେ ଆମେ ଗାଁ ରାସ୍ତାରେ ପହଞ୍ଚିଗଲୁ। ଗୋଟେ ଶାନ୍ତ ସରଳ ସୁନ୍ଦର ପରିବେଶ ଦେଖିଲେ ମନ ପୁରି ଯାଉଛି। ଦୁଇ ପାଖରେ ଫୁଲ ଗଛ, ଅନ୍ୟାନ୍ୟ ଗଛ, ଚାରିପାଖରେ ପୁରା ନୀଳ ନୀଳ ବିଲ। କେତେ ସୁନ୍ଦର ପରିବେଶ। ଏଇ ରାସ୍ତାରେ ଆମେ ସାଙ୍ଗସାଥି ମିଶିକି କଲେଜ ଯାଇଛୁ, କେତେ ମଜାମସ୍ତି କରିଛୁ। ଲାଗୁଛି ଯେମିତି ରାସ୍ତାରେ ନୁହେଁ, ମୁଁ ସ୍ୱର୍ଗରେ ଯାଉଛି, ଆଉ ଚାରିପାଖରେ ମୋର ପାରିଜାତ ଫୁଲ ଫୁଟିଛି। ତାପରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ବାପ ଘରେ, ଆଉ ଆରମ୍ଭ ହେଇଗଲା ଜ୍ୱାଇଁ ଚର୍ଚ୍ଚା। ଯେହେତୁ ଆମେ ବହୁତ ଲେଟ୍ରେ ଯାଇ ପହଞ୍ଚିଥିଲୁ, ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଅଳ୍ପ ଟିକେ ଜଳଖିଆ ଖାଇକି ସାଙ୍ଗେ ସାଙ୍ଗେ ଲଞ୍ଚ କରିବା ପାଇଁକା ବସି ପଡ଼ିଥିଲୁ। ସଂକ୍ରାନ୍ତି ପାଇଁକା ସବୁଗୁଡ଼ିଏ ଆଇଟମ୍ ସାଧାରେ ହୋଇଥିଲା। ତ ଏମିତି ଥିଲା କିଛି ମୋ ରଜର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁକା ଜମା ବି ଭୁଲିବେନି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ବଜରଙ୍ଗବାଲି।